Okay, congratulations, Roshan. Thank you, sir. For qualifying this examination. Thank you, sir. And आपण बाणिक्र स्टूडेंट थिले बाणिक्र भी क्वालिफाई करले आ कोण एक्सपीरियंस रहिला केमती कोण पढा पैटर्न रहितला टिके डिस्क्राइब करले हमर जो माने स्टूडेंट्स माने अछंती अधिक मे भी मोटिवेट हे परिबे केमती कोण पढा स्ट्रेटजी आपण गथिला सेटा फर्स्ट के कोंतु हां माने हमर तो मेन सोर्स थिला बाणिक्टा बाणिक्र माने मोर जो रीजनिंग आ जो इंग्लिश आ पूरा फुल स्ट्रांग हितला जो थ्री माने 20 आउट ऑफ 18 समथिंग आसी मोर आ माने जो सारंकर जो वे ऑफ टॉकिंग ତାଙ୍କର ଯେଉଁ ଏକ୍ସପ୍ଲେନେସନ୍ ମାନେ ସେଇଟା ମାନେ ବହୁତ ବେନିଫିସିଆଲ ହେଇଥିଲା ମୋ ପାଇଁ ଆଉ ମାନେ ଯେଉଁ ବାଣୀକି ଯେଉଁ ମେଟେରିଆଲ ଆଉ ଯେଉଁ ଟେଷ୍ଟ ରିଚ୍ ପ୍ରୋଭାଇଡ଼ କରୁଛି ସେଇଟା ତା'ମାନେ ବହୁତ ତା'ମାନେ ହେଲ୍ପଫୁଲ୍ ହେଉଛି ଆଚ୍ଛା ଆପଣଙ୍କର କ'ଣ ପଢ଼ା ଷ୍ଟ୍ରାଟେଜି ଥିଲା ମାନେ ମୁଁ ମିନିମମ୍ ଯେଉଁ ପଢ଼ୁଥିଲି ବାଣୀକିରୁ ଆଉ ୟୁଟ୍ୟୁବ୍ରୁ ମାନେ ପଢ଼ାପଢ଼ି କରୁଥିଲି ମାନେ ସେଇଟା ନୋଟ୍ ବନେଇକି ମାନେ ପ୍ରାକ୍ଟିସ୍ କରୁଥିଲି ଆଉ ଆଉ ସେଇଟା ବେନିଫିସିଆଲ ଥିଲା ମୋ ପାଇଁ ଆଉ ଆପଣଙ୍କର ପଢା ଆୱାର୍ସ କେତେ ଘଣ୍ଟା ଥିଲା ଗୋଟେ ଦିନରେ ଯଦି ଆମେ ମାନେ ବାଣିଜ୍ୟ ପାଣିକୁ କହିବାକୁ ଚାହିଁବା 7 to 8 ଆୱାର୍ସ ମାନେ ଡେଲି ପଢିବ ମାନେ ସେଲ୍ଫ ଷ୍ଟଡି 7 to 8 ଆୱାର୍ସ ମାନେ ବାଣିକୁ ଛାଡିକି 7 to 8 ଆୱାର୍ସ ଥିଲା ଆଚ୍ଛା ପିଲାମାନଙ୍କର ଗୋଟେ ପ୍ରୋବ୍ଲେମ୍ ହୁଏ କି କନ୍ସିଷ୍ଟେନ୍ସି ମେଣ୍ଟେନ୍ କରିବା ଆପଣ ସେ କନ୍ସିଷ୍ଟେନ୍ସି କେମିତି କ'ଣ ମେଣ୍ଟେନ୍ କରୁଛନ୍ତି ମାନେ ମୋର ଏମିତିଟା ମୋଟିଭେସନ୍ କି ମାନେ ଯେମିତି ହେଲେ ଲଗେଇବାର ଅଛି ମୋର ତା'ମାନେ ଷ୍ଟାର୍ଟିଂ ମାନେ ମୋର ଫାର୍ଷ୍ଟ ରୁ ଏମିତି ଥିଲା କି କଣ୍ଟାକ୍ଟ ଟିଚର୍ ମାନେ ଲଗେଇବାର ଏମିତି ଥିଲା ଆଉ ମାନେ ବାଣୀ ବି ମୋତେ ବହୁତ ମାନେ ହେଲ୍ପ କରୁଛି ମାନେ ଆଚ୍ଛା ବାଣୀଙ୍କର ଟିଚର୍ସ ମାନଙ୍କର କେମିତି କ'ଣ ପଢା ମାନେ କ୍ଲାସରୁମ୍ର କ'ଣ ଏକ୍ସପିରିଏନ୍ସ ସେଇଟା ଯଦି ସେୟାର କରିବାକୁ ଚାହିଁବେ ଏଠି ତ ମାନେ ବାଣୀକି ମାନେ ଡିସିପ୍ଲିନ୍ଟା ମାନେ ଭଲ ଆଉ ତାଙ୍କ ବିହେଭିଅର୍ ତାଙ୍କର ମାନେ ଯେଉଁ ଏକ୍ସପ୍ଲେନେସନ୍ ମାନେ ପୁରା ତାମାନେ ବିଗିନର୍ସ ମାନେ ବି ତାମାନେ କ୍ୟାଚ୍ କରିପାରିବେ ସେଠି ତ ନ୍ୟୁ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆପଣଙ୍କର କ'ଣ ଆଡ଼ଭାଇସ୍ ରହିବ ମାନେ ଇନିସିଆଲ ଫେଜ୍ରେ ସେମାନେ କ'ଣ କରିବା ଦରକାର କେମିତି ଡିସିପ୍ଲିନ୍ ମେଣ୍ଟେନ୍ କରିବା ଦରକାର ଯାହାଦ୍ୱାରା କି କମ୍ ପିରିୟଡ୍ ଅଫ୍ ଟାଇମ୍ରେ ବି ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ କ୍ୱାଲିଫାଇ କରିବେ ମାନେ ଫାର୍ଷ୍ଟ ତ ସେମାନେ ରେଗୁଲାରଲି କ୍ଲାସ୍ ଆଟେଣ୍ଡ କରିବା କଥା ମାନେ ଯେଉଁଟା ସାର୍ ମାନେ ଯେଉଁଟା ମାନେ ଟେକ୍ନିକ୍ ଦେଉଛନ୍ତି କି ଯେଉଁଟା ଆଡ଼ଭାଇସ୍ ଦେଉଛନ୍ତି ସେଇଟା ମାନେ ଫଲୋ କରିବା କଥା ଆଉ ଘରେ ଯାଇକି ମାନେ ଟିକେ ଲେବର୍ କରିବା କଥା ଭଲସେ ଆଚ୍ଛା ଆଚ୍ଛା ବାଣୀଙ୍କ ଷ୍ଟଡି ମେଟେରିଆଲ୍ ଆପଣଙ୍କୁ କେମିତି କ'ଣ ହେଲ୍ପ କରିଥିଲା ମାନେ ବାଣୀଙ୍କର ମାନେ ରିଜନିଂ ଆଉ ଇଂଲିଶଟା ମୋର ମାନେ ଫୁଲ୍ ଷ୍ଟ୍ରଙ୍ଗ ହେଇଥିଲା ମୋର ମାନେ ଯେଉଁଠିକି ମାନେ ଫୁଲ୍ ମାର୍କ ଆସିଛି ମୋର ରିଜନିଂ ଆଉ ଇଂଲିଶ ଇଂଲିଶ ଆଜ୍ଞା ଥ୍ୟାଙ୍କ ୟୁ ସୋ ମଚ୍ ଆପଣ ଆପଣଙ୍କ ଟାଇମ୍ ଏଇଟ୍ ଦେଲେ ଆଉ ଷ୍ଟୁଡେଣ୍ଟ ମାନଙ୍କୁ ବି ମୋଟିଭେଟ୍ କଲେ ଓକେ ଆମେ ଆଶା କରିବେ କି ଆପଣଙ୍କର କମିଂ ଲାଇଫ୍ ଅର୍ ଦ ପ୍ରଫେସନାଲ୍ ଲାଇଫ୍ ବହୁତ ସୁଖମୟ ହଉ ଆର୍ ଆପଣ ବହୁତ ପିଲାଙ୍କୁ ବି ଇନସ୍ପାୟାର୍ କରନ୍ତୁ ଥ୍ୟାଙ୍କ ୟୁ ସୋ ମଚ୍